ଆଜି ତ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ସାଧାରଣତଃ ଯେଉଁ ବିବାହିତ ନାରୀମାନେ କରିବା ଉଚିତ। ଆଉ ମୁଁ ଆସିଛି ଭୁବନେଶ୍ୱର ଏ ବ୍ରତ ପାଳନ କରିବା ପାଇଁ ଆସିଛି। ଆଜି ମୋର 7 ବର୍ଷ ହେଲା, କିନ୍ତୁ କେବେ ବି କରିନଥିଲି, ଏଠିକି ଆସିନଥିଲି, ପ୍ରଥମ ଥର ଆସିଛି। ଏଇଠି ମୁଁ ପ୍ରଥମ ଥର ପାଳନ କରୁଛି ଏ ବ୍ରତ। ସାଧାରଣତଃ ଯେଉଁ ଗାଧୋଇକି ସକାଳୁ ନୂଆ ବସ୍ତ୍ର ପିନ୍ଧି ଫଳମୂଳ ଆଉ ନୂଆ ଲୁଗା ଆଣିକି ଆସିକି ମନ୍ଦିରରେ ପୂଜା କରିକି ମାଆଙ୍କ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇକି ଯାଇକି ଘରେ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ନେଇକି ଏମିତି ପାଳନ କରାହୁଏ। ଆଉ ସକାଳୁ ଉଠିକି ପୂଜା କରିବା ପାଇଁ ଆସୁଛୁ, ମାଆକୁ ଉପାସ ଅଛୁ, ସ୍ୱାମୀଙ୍କ ପାଇଁ ଦୀର୍ଘା ଆୟୁଷ ନେଇକି ଯିବୁ, ତାଙ୍କ ଆଶୀର୍ବାଦ ସ୍ୱାମୀ ଭଲ ରୁହନ୍ତୁ। ସବୁ ଫଳ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ପୂଜା କରିକି ନେବୁ। ପୂଜା ସରିଲେ ତାପରେ ସ୍ୱାମୀ ନମସ୍କାର ଆଶୀର୍ବାଦ କ'ଣ ପାଇଁ ବ୍ରତ କରନ୍ତୁ ସ୍ୱାମୀଙ୍କ ପାଇଁ।